ନମସ୍କାର, ମୁଁ ନିରଞ୍ଜନ ସାମଲ, ଯୁବ ସମାଜସେବୀ, ବଡ଼ଚଣା ବ୍ଲକ। ମୋର ଆଜି ସୋସିଆଲ ମିଡ଼ିଆରେ ଆସିବାର କାରଣ ଏହିକି ଯେ ଆପଣ ନିହାତି ଯେକୌଣସି ଜନପ୍ରତିନିଧିଙ୍କ ଦ୍ୱାରା ଶୁଣିଥିବେ, 15 ଫେବୃଆରୀ ଗଣବିକ୍ଷୋଭ ବା ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଏହାକୁ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଡାକରା ଦେଇଛି। କ'ଣ ପାଇଁ ଡାକରା ଦେଇଛି? ଆଜିର ସମୟରେ ଯେତିକି ଦୁର୍ନୀତି ବା ମହା ଘୋଟାଲା ଚାଲିଛି, ସେଥିମଧ୍ୟରୁ ବଡ଼ଚଣା ଅନ୍ୟତମ, ଯାହାକି ପୁରା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ବଡ଼ଚଣା ବ୍ଲକରେ ସବୁଠାରୁ ଅଧିକ ଦୁର୍ନୀତି ଚାଲିଛି। କାରଣ ନା ବଡ଼ଚଣା ବ୍ଲକରେ 6 6 ଥର ମାନ୍ୟବର ଅଛନ୍ତି। ଦୁର୍ନୀତିର ଗନ୍ତାଘର ସାଜି ସାରିଲାଣି ବଡ଼ଚଣା ବ୍ଲକ। ସେଥିପାଇଁ ବଡ଼ଚଣା କଂଗ୍ରେସ କମିଟି ଫେବୃଆରୀ 15 ତାରିଖରେ ଗଣବିକ୍ଷୋଭ ବା ବଡ଼ଚଣା ବ୍ଲକ ଘେରାଉର କାର୍ଯ୍ୟକ୍ରମ ରଖିଛି। ମୋର ଆଶା ଏ ଭରସା, ବଡ଼ଚଣାର ସାଧାରଣ ଲୋକ, ବଡ଼ଚଣାର ପ୍ରତ୍ୟେକ ନାଗରିକ ଏହାକୁ ସଫଳ କରିବେ ବୋଲି ମୋର ଆଶା ବା ଭରସା ଅଛି। ସାଧାରଣ ଜନତାଙ୍କର ସ୍ୱର କେମିତି ଆମେ ବଡ଼ଚଣା ବ୍ଲକର ପ୍ରତ୍ୟେକ ସରକାରୀ ବାବୁମାନଙ୍କ ପାଖରେ ପହଞ୍ଚାଇ ପାରିବା, ଏଇଟା ହେଉଛି ଆମର ଗୋଟେ ନିଆରା ପ୍ରୟାସ। ବାସ୍, ମୁଁ ଚାହେଁ ପ୍ରତ୍ୟେକ ଲୋକ ଆୱାଜ ଉଠାନ୍ତୁ, ପ୍ରତ୍ୟେକ ଲୋକ ଗଣବିକ୍ଷୋଭରେ ସାମିଲ ହୁଅନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।